ଜଣେ ବ୍ୟକ୍ତି ଥିଲେ, ଯିଏ ବହୁତ ପାଠ ପଢ଼ିନଥିଲେ, କିନ୍ତୁ ସେ ମହାଦେବଙ୍କର ବହୁତ ବଡ଼ ଭକ୍ତ ଥିଲେ। ସେ ଜାଣିନଥିଲେ କେଉଁ ମନ୍ତ୍ର ପଢ଼ିଲେ ମହାଦେବ ପ୍ରସନ୍ନ ହୁଅନ୍ତି। ସେ ଦେଖନ୍ତି ଯେ ପଣ୍ଡିତମାନେ ବଡ଼ ବଡ଼ ସଂସ୍କୃତ ଶ୍ଲୋକ ପଢ଼ନ୍ତି, କିନ୍ତୁ ସେ ତାହା ଶିଖିପାରୁନଥିଲେ। ଦିନେ ସେ ମନ୍ଦିରର କୋଣରେ ବସି ଚିନ୍ତା କଲେ, ମୁଁ ତ ମନ୍ତ୍ର ଜାଣିନି, କିନ୍ତୁ ବର୍ଣ୍ଣମାଳା ତ ଜାଣିଛି। ସେ ଆଖି ବନ୍ଦ କରି କହିବାକୁ ଲାଗିଲେ, ଅ ଆ ହର୍ଷଇ ଦୀର୍ଘଇ କ ଖ ଗ ଘ, ଏମିତି କିଛି। ସେଠାରେ ଥିବା ଜଣେ ପଣ୍ଡିତ ଏହା ଶୁଣି ହସିଲେ ଏବଂ କହିଲେ, ଆରେ ମୂର୍ଖ, ଏହା କ'ଣ କୌଣସି ପୂଜା ହେଉଛି? ତୁ ବର୍ଣ୍ଣମାଳା କାହିଁକି ବୋଲୁଛୁ? ସେହି ବ୍ୟକ୍ତି ଜଣକ ସରଳ ଭାବରେ କହିଲେ, ପଣ୍ଡିତ ମହାଶୟ, ମୁଁ ଜାଣିନି କେଉଁ ଅକ୍ଷର ଯୋଡ଼ିଲେ ମନ୍ତ୍ର ହେବ। ତେଣୁ ମୁଁ ସବୁ ଅକ୍ଷର ପ୍ରଭୁଙ୍କୁ ଦେଇଦେଇଛି। ସେ ନିଜେ ସେଥିରୁ ନିଜ ପସନ୍ଦର ମନ୍ତ୍ର ବନାଇ ନିଅନ୍ତୁ। ସେହି ସମୟରେ ଏକ ଆଶ୍ଚର୍ଯ୍ୟଜନକ ଘଟଣା ଘଟିଲା। ମନ୍ଦିର ଭିତରୁ ଶିବଲିଙ୍ଗ ଜ୍ୟୋତିର୍ମୟ ହୋଇଉଠିଲା ଏବଂ ଆକାଶବାଣୀ ହେଲା, ଏହି ସରଳତା ହିଁ ମୋର ସବୁଠାରୁ ପ୍ରିୟ ମନ୍ତ୍ର। ପଣ୍ଡିତଙ୍କ ଅହଙ୍କାର ଭାଙ୍ଗିଗଲା। ସେ ବୁଝିଲେ ଯେ ମହାଦେବ ଶବ୍ଦର ଚାତୁରୀ ନୁହେଁ, ବରଂ ଭାବର ପବିତ୍ରତା ଖୋଜନ୍ତି। ଭକ୍ତିରେ ଶବ୍ଦ ନୁହେଁ, ବରଂ ହୃଦୟର ଭାଷା ଦରକାର। ସତରେ ମହାଦେବ କେବଳ ଭାବର ଭୋକିଲା। ଯଦି ଆପଣଙ୍କ ମନ ସଫା, ତେବେ ସେ ଆପଣଙ୍କ ସହିତ ସବୁବେଳେ ଅଛନ୍ତି। ଏହିପରି ଆଉ କିଛି ସୁନ୍ଦର କାହାଣୀ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟରେ ଲେଖନ୍ତୁ, ହର ହର ମହାଦେବ।